ପୁଣି ବିବାଦରେ ମନ୍ତ୍ରୀ ନବ ଦାସ। ବିକାଶ ନାଁରେ ବିନାଶର ବାଟ ଖୋଳୁଛନ୍ତି ମନ୍ତ୍ରୀ। ଜଙ୍ଗଲ କାଟି ପାଉଁଶ ପାହାଡ଼ ସୃଷ୍ଟି ପଛରେ ନବ ଦାସ। ଥାନାରେ ମନ୍ତ୍ରୀଙ୍କ ନାଁରେ ବିଜେପିର ସଙ୍ଗୀନ ଅଭିଯୋଗ। ବେଆଇନ ଭାବେ ଜଙ୍ଗଲ ମଝିରେ ପାଉଁଶ ପାହାଡ଼, ଯୁଆଡ଼େ ଦେଖିବେ ଗଦା ଗଦା ପାଉଁଶ। ଜଙ୍ଗଲ ପଦା କରି ବେଆଇନ ଭାବେ ଖୋଳାଯାଇଛି ପାଉଁଶ ପୋଖରୀ। ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଖଣ୍ଡକୋଟ ପଞ୍ଚାୟତର ଜୁନାନୀ ନିକଟର ଦୃଶ୍ୟ। ପାଉଁଶ ପୋଖରୀ ପାଇଁ କଟାଯାଇଛି ମୂଲ୍ୟବାନ ଗଛ। ବେଆଇନ ପାଉଁଶ ପୋଖରୀ ପରିଦର୍ଶନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ। କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଜୁନାନୀ ରବଡେଗେଟା ନାଳ ନିକଟରେ ଦୀର୍ଘ ଦିନ ଧରି ଜଙ୍ଗଲ ଧ୍ୱଂସ କରି ପାଉଁଶ ପୋଖରୀ ଖୋଳାଯାଇଛି। ବାଟରେ ଯିଏ ବି ଆସିଲା ପଡ଼ୁଛନ୍ତି ବଳି। ସଦ୍ୟତମ ଉଦାହରଣ ହେଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର। ମନ୍ତ୍ରୀଙ୍କ ଚାପରେ କାମ ନ କରିବାକୁ ଭିଜିଲାନ୍ସ ଲାଗିଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ପାଉଁଶ ପାହାଡ଼କୁ ନେଇ ମନ୍ତ୍ରୀଙ୍କ ନାଁରେ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରବି ନାୟକ। ଆଜି ଯିଏ ହେଲ୍ଥ ମିନିଷ୍ଟର ମାନ୍ୟବର ଅଛନ୍ତି ନବ ଦାସ, ସେ ଏ ଘଟଣା କରୁଛନ୍ତି। ଏ ଘଟଣା ଆଜି କଥା ନୁହେଁ, ଏ ଘଟଣା ଆମେ ବିଗତ ଦିନରେ ଝାରସୁଗୁଡ଼ା ବି ଦେଖିଛୁ। ଆଉ ଝାରସୁଗୁଡ଼ା ଦେଖିଲା ଭିତରେ ଯଦି ଆଡ଼ିସିନାଲ ତହସିଲଦାର ଯଦି କହିନଥାନ୍ତେ ତାହେଲେ ଆମେ ଜାଣିବା ବି କଷ୍ଟ ଥିଲା। ତ ଏଠି ଦେଖନ୍ତୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ରେଭେନ୍ୟୁ ଡିପାର୍ଟମେଣ୍ଟ, ତା ସଙ୍ଗେ ସଙ୍ଗେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତେ ଏବେ ଲୋଟି ଖାଇଯାଉଛନ୍ତି। ଏ ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଯେ ଟିମ୍ ଯାଇଥିଲା ଆଗାମୀ ଦିନରେ ତାକୁ ଦୁର୍ବାର ଆନ୍ଦୋଳନ ରୂପରେଖ ତିଆରି କରିବ। କୁଚିଣ୍ଡା ଜୁନାନୀ ନିକଟରେ ପାଉଁଶ ପୋଖରୀ ଖନନ ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ଜୁନାନୀ ଢାବା ପଛପଟେ ରବଗେଡ଼ା ନାଳ ନିକଟରେ ମଧ୍ୟ ଏକ ବିରାଟ ପାଉଁଶ ପୋଖରୀ ଖୋଳାଯାଇଛି। ତା ଭିତରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କାରଖାନାରୁ ବାହାରୁଥିବା ବର୍ଜ୍ୟ ସାମଗ୍ରୀ ଓ ପାଉଁଶ ଭର୍ତ୍ତି କରାଯାଇଛି। ଏପରିକି ଖୋଳାଯାଇଥିବା ପୋଖରୀରୁ ପ୍ରାୟ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପାଉଁଶ ଗଦା କରାଯାଇଛି। ସେହିପରି ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ବିଟିଏମ୍ ଅଞ୍ଚଳରେ ବେଆଇନ ଭାବେ ଜଙ୍ଗଲରେ ରାତାରାତି ଖୋଳାଯାଇଛି ଏକାଧିକ ପାଉଁଶ ପୋଖରୀ। ପ୍ରଦୂଷଣରେ ଅତିଷ୍ଠ ଲୋକେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। କେବଳ ଝାରସୁଗୁଡ଼ା ସହର ନୁହେଁ, ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। କୁଚିଣ୍ଡାକେ ମାନେ ଶାନ୍ତି ଶୃଙ୍ଖଳା ଅଞ୍ଚଳ ହିସାବରେ ଦେଖବାର୍କେ ଗଲେ ଇତାକେ କୁଚିଣ୍ଡା ଅଞ୍ଚଳର କେ ପୁରା ଶେଷ କରିଦେବାର୍ ଲାଗି ଏଇଟା ଝାରସୁଗୁଡ଼ା ଅଞ୍ଚଳର ଯେନ୍ ନେତା ମନ୍ତ୍ରୀମାନେ ଅଛନ୍ ଆଉ କୁଚିଣ୍ଡା ପ୍ରଶାସନ ମିଶିକିରି କୁଚିଣ୍ଡାର ଦୁର୍ଭିକ୍ଷ ଆରମ୍ଭ କରବାର୍ ଲାଗି ଏଇଟା ପ୍ରୟାସ କରିକିରି ଏ ପ୍ରକାର ଯୋଜନା କରିକିରି ଇନେ ଆସପଣ ଗଦଉଛନ୍। ଏଇ ଖରା ସମୟରେ ଏ ଗ୍ରୀଷ୍ମ ପ୍ରଭାବ ଯେତେବେଳେ 45-46 ଡିଗ୍ରୀ ଟେମ୍ପରେଚର ରହୁଛି ଯାତ୍ରୁଡ଼ାରେ, ଏଇଠି ଆସ ପ୍ରକାରେ ବ୍ୟସ୍ତ ଅଛନ୍ତି ଏଇଠାର ବିକାଶ ପୁରୁଷମାନେ ବେଦାନ୍ତର ଆଉ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଏଠି କେବଳ ଆସ ବିଜନେସ୍ ହିଁ ଚାଲିଛି, ଇମିଡ଼ିଏଟ୍ ରିଷ୍ଟୋର ହେବା ଦରକାର। ସେ ଜଳାଶୟ ଭିତରେ ଯେଉଁ ପକାଇଛନ୍ତି 250-300 ଟ୍ରିପ୍ ଆସ, ତାଙ୍କ ଉପରେ ଲିଗାଲ୍ ଆକ୍ସନ୍ ହେବା ଦରକାର ଆଉ ରିଷ୍ଟୋର ହେବା ଦରକାର। ଆଉ ବେଦାନ୍ତର ଯେଉଁ ଯେଉଁ ଜାଗାରେ ମ୍ୟୁନିସିପାଲିଟି ଏରିଆ ଭିତରେ ପଡ଼ୁଛି ଆଜ୍ଞା, ସେ ଆସ ଗୁଡ଼ାକ ଇମିଡ଼ିଏଟ୍ ବାହାର କରିକି ରିଷ୍ଟୋର ହେବା ଦରକାର। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ୟା ପାଲଟିଛି କାରଖାନାର ବର୍ଜ୍ୟ ପାଉଁଶ। ବିଭିନ୍ନ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଦୈନିକ ହଜାର ହଜାର ଟନ୍ ପାଉଁଶ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଥିବା ପାଉଁଶ ପୋଖରୀରେ ପଡ଼ୁଛି। ପ୍ରଦୂଷଣକୁ ଫୁ କରି ଶିଳ୍ପ ସଂସ୍ଥାର ଇସାରାରେ ଲୋକଙ୍କ ଜୀବନ ସହ ଖେଳି ଆସୁଛି ପ୍ରଶାସନ। ସମଗ୍ର ଝାରସୁଗୁଡ଼ା ଜିଲ୍ଲା ଗୋଟେ ଆସ୍ପଣ୍ଡରେ ପରିଣତ ହୋଇଗଲାନ। ଆଉ ବିଜେଡ଼ି ବାଲେ କେବଳ କମ୍ପାନୀମାନଙ୍କର ଦଲାଲି କରୁଛନ୍, ଆଉ ଆସ ବୁହିବାର କାମରେ ଲାଗିଛନ୍, ତାଙ୍କର 2 ନମ୍ବର କାମ ନାହିଁ ନ। ଯେଉଁ ଜିନିଷଟା ଆମର ଆଡ଼ିସନାଲ ତହସିଲଦାର ଆକ୍ଷେପ କରିଛନ୍ତି ମନ୍ତ୍ରୀ ମହୋଦୟଙ୍କୁ, ଅତି ଦୁଃଖର କଥା। ଯଦି ମୁଖ୍ୟମନ୍ତ୍ରୀ ନିର୍ମଳ ଭାବମୂର୍ତ୍ତି କହନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁ କରୁନାହାନ୍ତି? ଯଦି ସେ କରୁନାହାନ୍ତି ଦେନ୍ ଦେଟ୍ ମିନ୍ସ ସେ ବି ସେଥିରେ ସଂଶ୍ଲିଷ୍ଟ ଅଛନ୍ତି। ଆପଣ ଦିଲ୍ଲୀର ରାଜଧାନୀ କୁହନ୍ତୁ, ଦିଲ୍ଲୀର ରାଜଧାନୀରେ ଏତେ ପଲ୍ୟୁସନ୍ ଆପଣ କଳ୍ପନା କରିପାରିବେନି। ତେଣୁ ପଲ୍ୟୁସନ୍ ପାଇଁ ରାଷ୍ଟ୍ରୀୟ ସ୍ତରରେ ଉଦ୍ୟମ କରିବାକୁ ପଡ଼ିବ। ପଲ୍ୟୁସନ୍ ଗୋଟେ ଲୋକାଲ ଘଟଣା ନୁହେଁ, ଏଇଟା ପଲ୍ୟୁସନ୍ ଆଜି ବିଭିନ୍ନ ଜାଗାରେ ଯେଉଁଠି ବି ଇଣ୍ଡଷ୍ଟ୍ରି ହେଉଛି, ଏପରିକି ଯେଉଁଠି ଇଣ୍ଡଷ୍ଟ୍ରି ନାହିଁ ମଧ୍ୟ ବିଭିନ୍ନ କାରଣରୁ ପଲ୍ୟୁସନ୍ ହେଉଛି। ତେଣୁ ମୁଁ ଭାବୁଛି ସାମଗ୍ରିକ ଭାବରେ ଜାତୀୟ ଦୃଷ୍ଟିକୋଣରୁ ଏଥିରେ ରାଜ୍ୟ ସରକାରମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରି ପଦକ୍ଷେପ ନେବାକୁ ପଡ଼ିବ। ନାଓ ଇଟ୍ ଇଜ୍ ଏ ନ୍ୟାସନାଲ୍ ପ୍ରୋବ୍ଲେମ୍। ପଶ୍ଚିମ ଓଡ଼ିଶା ପାଇଁ ଅଭିଶପ୍ତ ପାଲଟିଛି ପାଉଁଶ। ପ୍ରଦୂଷଣ ସହ ରୋଗ ବିକୁଛନ୍ତି ଶିଳ୍ପ ସଂସ୍ଥା।
बड़ प्रश्न ये की प्रकार विकास प्रशासन नजर को आसुचे कि बेआईन पाउंश पोखरी प्रदूषित होता नदी जलपाई दायी किए झारसुगुड़ सुरेन्द्र बारिक प्रकाश रणा और कुचिंडारू सम्यरंजन धलक रिपोर्ट अर्गस न्यूज।